শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত ষষ্ঠ স্কন্ধ পঞ্চদশ অধ্যায়। নারদ গিরଶ ଋଷି ଚିତ୍ରକେତୁର ପାଶେ ଆସି ଜ୍ଞାନ ବୁଝାଇ କଲେ ଶାନ୍ତ। ପଞ୍ଚଦଶରେ ବୃତ୍ତାନ୍ତ। ଶ୍ରୀ ଶୁକ ଉବାଚ ଶୁଣ ସାନନ୍ଦେ କୁରୁ ଶ୍ରେଷ୍ଠ, ସେ ମୃତ ପୁତ୍ରର ନିକଟ। ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ିଅଛଇ। ଅଙ୍ଗିରା ନାରଦ ଏ ଦୁଇ ମିଳିଲେ ତାର ପାଶେ ଯାଇ। ଉତ୍ତମ ବାକ୍ୟ ମାନ କହି ବଧୂ ଅଛନ୍ତି ରାଜା ଚାହିଁ। ଭୋ ଚିତ୍ରକେତୁ ନୃପବର, ତୁମ୍ଭେ ଯା ପାଇଁ ଶୋକ କର। ତୋହର ଏକି ସଟଇ, ତୁଇ ଏହାର କିବା ହୋଇ। ତୋହର ସୁତ ପୂର୍ବେ ହି, ତୁ ପିତା କେତେ ଜନ୍ମ ହୋଇ। ଏବେ ତୁମ୍ଭର ସୁତ ଏହି, ସଂସାର ମାୟା ଏ ଅଟଇ। ଯେ ସନେ ନଦୀ ସ୍ରୋତ ଜଳେ, ବାଲୁକା ନ ରହେ ନିଶ୍ଚଳେ। ସଂଯୋଗ ବିଯୋଗ ହୁଅଇ, ବାଲୁକା ଭାସି ଯାଉଥାଇ। ଦେଶନେ ପ୍ରାଣୀ ଯଥା କାଳେ, ଆସଇ ଯାଇ କର୍ମ ବଳେ। ବୀଜରୁ ବୀଜ ହୋଇ ନୋହି, ପ୍ରାଣୀ ହିତେ ମନ୍ତଟଇ। ଈଶ୍ୱର ମାୟାରେ ଜଗତ, ଉତ୍ପତ୍ତି ନାଶ ସର୍ବଭୂତ। ଆମ୍ଭେ ବା ତୁମ୍ଭେ ଆଦି ଯେତେ, ଚର ଅଚରଙ୍କ ସହିତେ। ଜନ୍ମ ମରଣ ଆଗ ପଛ, ହୁଅଇ ଦେଖ ତୁ ପ୍ରତ୍ୟକ୍ଷ। ଭୂତରେ କରିଣ ଈଶ୍ୱର, ଜନ୍ମାଇ ଅଖିଳ ସଂସାର। ପ୍ରତିପାଳନ କରି ପୁଣ, ହତ କରଇ ତତକ୍ଷଣ। ଆୟତ ନୁହଇ କାହାରି, ବାଳକ ଜନେ କ୍ରୀଡ଼ା କରି। ଦେହରୁ ଦେହ ହୋଇ ଜାତ, ରାଜନ ଶୁଣ ଏକ ଚିତ। ବୀଜରୁ ବୀଜ ଜେହ୍ନେ ଜାତ, ଆତ୍ମାରୁ ନିର୍ମିତ ଜଗତ। ଆତ୍ମା ଶରୀର ଭିନ୍ନ କରି, ପୂର୍ବେ ଯେ ବିଧାତା ବିଚାରି। ହେ ମରୁ ନାନା ଦ୍ରବ୍ୟ ଜେହ୍ନେ, ଜାତି ସଂଜ୍ଞାରେ କରେ ଭିନେ। ଶ୍ରୀ ଶୁକ ଉବାଚ ଉତ୍ତମ ବାକ୍ୟ ବିପ୍ରାଙ୍କର, ଶୁଣିଆ ସ୍ୱସ୍ଥ ନୃପବର। ମଳିନ ମୁଖ ଆପଣାର, ପୋଛିଣ କହଇ ମଧୁର। ଚିତ୍ରକେତୁ ବାଚ କେତୁମ୍ଭେ ଦୁଇ ମହାଜନ, ଅଶେଷ ଜ୍ଞାନେ ପରିପୂର୍ଣ୍ଣ। ଜ୍ଞାନୀ ମାନଙ୍କେ ତୁମ୍ଭେ ବର, ଅବଧୂତ ବେଶ ତୁମ୍ଭର। ସ୍ୱଭାବେ ଗୁପ୍ତ ପ୍ରାୟ ହୋଇ, ଆସି ଯେ ଅଛ ତୁମ୍ଭେ ଦୁଇ। ବିଷ୍ଣୁର ଦୂତ ଯେତେ ଲୋକେ, ପୃଥିରେ ଭ୍ରମୁଥାନ୍ତି ସୁଖେ। ମୋହର ପ୍ରାୟ ଦୁଃଖୀ ହୋଇ, ସଂସାରେ ଯେତେ ବା ଅଛଇ। ଏହାଙ୍କ ହିତ ଇଚ୍ଛା କରି, ସେମାନେ ବୁଲନ୍ତି ବିହରି। ଗୌତମ ଅସିତ ଦେବଳ, କୁମାର ବଶିଷ୍ଠ କପିଳ। ମାରକଣ୍ଡ ବ୍ୟାସ ଅଙ୍ଗିରା, ରୋମସ ଦତ୍ତ ଦେବଶିରା।
ଦୁର୍ବାସା ଯାଜ୍ଞବଲ୍କ୍ୟ ମୁନି ଜାତୁ କର୍ଣ୍ଣ ବାଦରାୟଣୀ ଋତଧ୍ୱଜ ଯେ ସୁତ ଦେବ ପଞ୍ଚଶିଖ ହିରଣ୍ୟ ନାଭ କୌଶଲ୍ୟ ନାରଦ ଆସୁରୀ ଧୌମ୍ୟ ବ୍ୟଚନ ପତଞ୍ଜଳି ଋଭୁ ସହିତେ ସିଦ୍ଧେଶ୍ୱରେ ଏମାନେ ଭ୍ରମନ୍ତି ସଂସାରେ ପ୍ରାଣୀଙ୍କ ମଙ୍ଗଳ କାରଣେ ଭ୍ରମୁ ଯେ ଥାନ୍ତି ଅନୁକ୍ଷଣେ ସ୍ୱଭାବେ ଗ୍ରାମ୍ୟ ପଶୁ ମୁହିଁ ଅନ୍ଧ ତମରେ ବୁଢ଼ୀ ଛଇଁ କେ ତୁମ୍ଭେ ଦୁଇ ସିଦ୍ଧ କହ ଜ୍ଞାନ ଦୀପକୁ ମୋତେ ଦିଅ। ଅଙ୍ଗିରା ଉବାଚ ହେ ଚିତ୍ର କେତୁ ନୃପବର ମୁଁ ଦେଇଥିଲି ଏ କୁମର ଅଙ୍ଗିରା ନାମଟି ମୋହର ଏ ଦେଖ ବ୍ରହ୍ମାଙ୍କ କୁମର ପରମ ବିଷ୍ଣୁ ଭକ୍ତ ଏହି ନାରଦ ବୋଲି ଯାକୁ କହି ଦୁସ୍ତର ଶୋକେ ମଗ୍ନ ତୋର ଦେଖିଲୁ ଯହୁଁ ରୂପବର ତୋହର ଯୋଗ୍ୟ ଏ ନୁହଇ ଏହା ବିଚାରି ଆମ୍ଭେ ଦୁଇ ତୋହରେ ଅନୁଗ୍ରହ କରି ଅଇଲୁ ଶୁଣ ଦଣ୍ଡଧାରୀ ବ୍ରହ୍ମଣ୍ୟ ବିଷ୍ଣୁ ଭକ୍ତ ହେଉ ଶୋକେ ନ ବୁଡ଼ ମହାବାହୁ ପୂର୍ବେ ତ ଗୃହେ ଆସିଥିଲି ପରମ ଜ୍ଞାନ ଦେବି ବୋଲି ପୁତ୍ର ବିଷये ମନ ତୋର ଜାଣିଣ ଦେଲି ପୁତ୍ରବର ଏବେ ତୁ ପୁତ୍ର ଶୋକ ଭର ଅନୁଭବିଲୁ ରୂପବର ଐଶ୍ୱର୍ଯ୍ୟ ଦ୍ୱାରା ଗୃହଧନ ଭୃତ୍ୟ ମାତ୍ୟ ପ୍ରିୟଜନ ବିଷୟ ରାଜ୍ୟ ସନ୍ନ୍ୟକୋଶ ଆତ୍ମପୂରଣେ ନୋହେ ଦୋଷ ଏ ସର୍ବ ଶୋକ ମୋହ କର ଭୟ ଉଦ୍ବେଗର ଘର କର୍ମକୁ ଧ୍ୟାଇ ଯେଉଁ ଜନ କରଇ ନାନା କର୍ମମାନ ନାନା କର୍ମରେ ମନ ତାର ପ୍ରବେଶ ହୁଏ ନିରନ୍ତର ଏମନ୍ତେ ଦେହି ମାନଙ୍କର ଦେହଟି ଏ ମାୟା ସଂସାର ବିବିଧ କ୍ଲେଶ ଯେ ତାଙ୍କର ସନ୍ତାପ କାରଣ ପାର ଏହି କାରଣୁ ହେ ରାଜନ ଆପणे ସ୍ୱସ୍ଥ କର ମନ ଏ ବିଶ୍ୱ ସ୍ୱଭାବେ ଅସାର ଦେହର ଗତିକୁ ବିଚାର ଶୋକକୁ ତେଜି ରୂପବର ଆତ୍ମମନକୁ ସ୍ଥିର କର। ନାରଦ ଉବାଚ ଏ ଯେ ମୋହର ମନ୍ତ୍ର ଦୀକ୍ଷା ସୂଚି ହୋଇଣ କର ଶିକ୍ଷା ଏ ବିଦ୍ୟା ଧରି 7 ଦିନ ଦେଖିବୁ ପ୍ରଭୁ ଶଙ୍କର୍ଷଣ
ପଦ ପଙ୍କଜଟି ଯାହାର ଆଶ୍ରୟ କରିଣ ଶଙ୍କର ସର୍ବ ବିଷୟକୁ ଛାଡ଼ିଲେ ତକ୍ଷଣେ ସେ ପଦ ଲଭିଲେ ତୁମ୍ଭେ ବିଦ୍ୟାର ପ୍ରସାଦେ ତାହା ଲଭିବ ପ୍ରମାଦେ ବୋଲଇ ଦାସ ଜଗନ୍ନାଥ ହରିଚରିତ ଭାଗବତ ଚିତ୍ରକେତୁ ଶୋକ ଖଣ୍ଡନ ସୁଜନେ ଦିୟ ମନ ତୁମ୍ଭର ତାପ କ୍ଷୟ ଯାଉ ଶରଣ ପୋଷ ମହାବାହୁ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣୀ ପାରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ଶାନ୍ତନଂ ନାମ ପଞ୍ଚଦଶ ଅଧ୍ୟାୟ।